ଚାଲ ପିଲେ, ଆଜି କିଛି ଭଲ କଥା ଶୁଣି ନେବା। ଯାହା ଶୁଣି ନେବା, ତାକୁ କାମରେ ଲଗେଇବା। सुनना, इसके साथ साथ मानना। सिर्फ सुनने से कुछ नहीं होने वाला, मानना पड़ेगा। मानने से पहले जानना पड़ेगा। तो सुनो, जानो एंड मानो। ठीक है? ହଁ ପିଲାମାନେ, କେଉଁଠି ଥିଲେ ଆମେ? ଅଧା କେଉଁଠି ଥିଲେ? ଅଧାରୁ ଆଲୋଚନା କରୁଛେ। ମାଟିକୁ ତିଲକ କରୁଥିଲେ। ୟେସ୍। ତୁଳସୀ ମାଟିକୁ ତିଲକ। ତୁଳସୀ ବିଷୟରେ ଆମେ ଆଲୋଚନା କରୁଥିଲେ। ହଁ, ଏକରେ ସୂର୍ଯ୍ୟୋଦୟ ପରେ ତୁଳସୀ ତୋଳିବା କଥା ନାହିଁ କି? ଆଉ ରବିବାର ତୋଳିବାନି, ସୂର୍ଯ୍ୟ ସଂକ୍ରାନ୍ତି ଆଉ ଦ୍ୱାଦଶୀରେ ତୋଳିବାନି। ଦେନ୍ ତୁଳସୀ ଗାଧୋଇ ସାରିଲା ପରେ, ସକାଳୁ ଗାଧୋଇ ସାରିଲା ପରେ ଗାଧୋଇବା, ମନେ ରଖିଥାଅ, 8ଟା ଭିତରେ। 8ଟା ପରେ ଗାଧୋଇଲେ ସେଇଟା ରାକ୍ଷସ ସ୍ନାନ ହେଇଗଲା, ମଣିଷ ସ୍ନାନ ଆଉ ନୁହଁ। ସୂର୍ଯ୍ୟୋଦୟ ପୂର୍ବରୁ ଯଦି ଆମେ ଗାଧୋଇବା, ତାହେଲେ ଶରୀର ସୁସ୍ଥ ରହିବ। ଠିକ୍ ଅଛି ପିଲେ? ତ ଚେଷ୍ଟା କରିବା ଆମେ ସୂର୍ଯ୍ୟୋଦୟ ପୂର୍ବରୁ ଗାଧୋଇବା ପାଇଁ। ନିତ୍ୟକର୍ମ ସାରି, ନିତ୍ୟକର୍ମ ବୋଲେ କ'ଣ? ଦାନ୍ତ ଘଷା, ଝାଡ଼ା ସାରି হয় କି? ଚାରୋଟି ଜିନିଷ ଆମେ କହିଥିଲେ ପୂର୍ବରୁ। ସେ ଚାରିଟା ଜିନିଷ ଆମେ କରିବା ଯଦି ଲାଇଫରେ, ତାହେଲେ ରୋଗ ବିଶେଷ ଆଉ ହେବ ନାହିଁ। ଚାରିଟା ଜିନିଷ ଭିତରେ ଗୋଟେ ଜିନିଷ ରହିଲା, ସକାଳୁ ଉଠି ସାରିଲା ପରେ ଯଦି ଏକ ମାରିଲା, ଏକ କରିବା। ଏକ କରିସାରିଲା ପରେ ବାସି ପାଣି ପିଇବା। ଖରାଦିନେ ମାଠିଆ ପାଣି, ଅଲଗା ଋତୁରେ ତମ୍ବା ଢାଳରେ ରଖିଥିବା ପାଣି। ନାଇଁ, ଯଦି ତମ୍ବା ଢାଳ ନାହିଁ, ଗୋଟେ ଜାଗାରେ ସେ ମାଠିଆରେ ତମ୍ବା, ମାନେ ତମ୍ବା ମୁଦି ହଉ, ନହେଲେ ତମ୍ବା କ'ଣ ଯେଉଁ ପଇସା ହଉ, ଯେକୌଣସି ଗୋଟେ ତମ୍ବା ଜିନିଷ ପକାଇ ଦେଇକି ରଖିଦେଇଥିବା। ସକାଳୁ ଉଠିଲେ ତାକୁ କେନ୍ତା ପିଇବା? ଢକ୍ ଢକ୍ କରି ପିଇବାନି। ପାଣି ପିଇବାର ମଧ୍ୟ ଗୋଟେ ଢଙ୍ଗ ଅଛି। ପାଣି ବସିକି ପିଆଯାଏ, ପାଣି ଆଖି ମୁଜିକିରି ପିଆଯାଏ, ପାଣି କୁଳୁ କୁଳୁ କରି ପିଇବା। ସକାଳୁ କ'ଣ ହେଲା, କୁଳୁ କୁଳୁ କରି ପିଇଲେ, ମୁହଁ ନ ଧୋଇକିରି ଯେଉଁ ଲାଳଟା ଥିବ ପାଟିରେ, ସେ ଲାଳଟା ପାଣି ଦେହରେ ମିଶିଲା ହଇ କି? ସେ ଲାଳଟା ମିଶିବା ଦ୍ୱାରା ଆମର କ'ଣ ହେବ ନା, ଝାଡ଼ା ପରିଷ୍କାର କରିବାରେ ସାହାଯ୍ୟ କରିଥାଏ, ବାକି ଯାହା ହଜମ କରିବାରେ ସାହାଯ୍ୟ କରିଥାଏ। ସେ ଲାଳଟାକୁ ଯଦି ଆମେ ଆଖି ପତାରେ ମାରିବା, ତାହେଲେ ଆଖି ପତା ଯେଉଁ ଆମର କଳା ପଡ଼ୁଛି, ସେଇଟା ମଧ୍ୟ ଆସ୍ତେ ଆସ୍ତେ କମିବ ହୋଇକି? ସେ ଲାଳରେ ମଧ୍ୟ ଏତେ ପାୱାର ଅଛି। ଆଉ ଯଦି ଖଣ୍ଡିଆ ଖାବରା ମଧ୍ୟ ଘା ଟାଇପ୍ର ହେଇଥାଏ, ସେଠି ମଧ୍ୟ ସେଇ ସମୟର ଯେଉଁ ସକାଳ ଲାଳଟା ମଧ୍ୟ ମାରିଲେ ଉପକାର ହେଇଥାଏ। ହେଲା କି? ମନେ ରଖିଲ କି? ଓକେ। କୁଆଡ଼ୁ କୁଆଡ଼ୁ ଗାଡ଼ି କୁଆଡ଼େ କୁଆଡ଼େ ପଳାଉଛି। ହଉ, ତାହେଲେ ଇଏ ଥିଲା ତୁଳସୀ କଥା। ଏକରେ ଗଲା ସକାଳୁ ଉଠିକିରି ତୁଳସୀ ତୋଳିବା କଥା କହୁଥିଲେ। ଦୁଇରେ, ହଁ, ଆମେ ଜଳଦାନ କରିବା ଆଗ। ପୂର୍ବ ଦିଗକୁ ମୁହଁ କରି ଗଙ୍ଗାଙ୍କୁ ଆବାହନ କରିବା। ଗଙ୍ଗା, ହେ ଗଙ୍ଗା ମାତା, ମୋର ଏହି ଜଳରେ ପ୍ରବେଶ କରନ୍ତୁ। ଆବାହନ କରିସାରିଲା ପରେ ସେଇ ଗଙ୍ଗା ପାଣିକି ତୁଳସୀ ଗଛ ମୂଳେ ଦେବା। ତାପରେ ତିଲକ ଟିକେ ମାଟି ଆଣି, ତୁଳସୀର ମାଟି ଆଣି ଟିକେ ତିଲକ ମାରିବା। କେଉଁଠି ନା ଆଜ୍ଞା ଚକ୍ରରେ, ଯେଉଁଠି ଆମେ ଚନ୍ଦନ ମାରୁ। ତା ମାରିବା ଦ୍ୱାରା ମଧ୍ୟ ଆମର ସ୍ମରଣ ଶକ୍ତି, ଧୀ ଶକ୍ତି, ବୁଦ୍ଧି ଶକ୍ତି ବୃଦ୍ଧି ହେଇଥାଏ। ଅନ୍ୟର କୁଦୃଷ୍ଟିରୁ ଆମକୁ ରକ୍ଷା ମିଳିଥାଏ। ହେଲା କି? ତାହେଲେ ଦୁଇରେ ଗଲା। ତିନିରେ ହେଉଛି ତୁଳସୀ ପତ୍ରକୁ ଯେହେତୁ ଆମେ ଦେବୀ ବୋଲି ମାନୁଛେ, ତେଣୁ ତାଙ୍କୁ ଦାନ୍ତରେ ଚୋବେଇବା କଥା ନୁହଁ। ସାଇଣ୍ଟିଫିକାଲି ଗୋଟେ କାରଣ ମଧ୍ୟ ଅଛି। ଯଦି ଆମେ ତୁଳସୀ ପତ୍ର ଚୋବେଇଲେ ଦାନ୍ତରେ ଲାଖିଗଲା, ତାହେଲେ ତା ଦେହରେ ଯେଉଁ ଏସିଡ଼ ଅଂଶ ଅଛି, ସେଇଟା ଦାନ୍ତ ନଷ୍ଟ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତ ବୈଜ୍ଞାନିକ କାରଣ ଦୃଷ୍ଟିରୁ ସେଥିପାଇଁ ତୁଳସୀ ପତ୍ର ମଧ୍ୟ ଚୋବେଇବା କଥା ନୁହେଁ। ହଇ, ଆଉ ଆମର ଶାସ୍ତ୍ର ଦୃଷ୍ଟିରୁ ଯେହେତୁ ଆମେ ତୁଳସୀଙ୍କୁ ଦେବୀ ବୋଲି ପୂଜା କରୁଛେ, ଯାହାକୁ ସମ୍ମାନ ଦେଉଛେ, ଯାହାକୁ ପୂଜା କରୁଛେ, ମୁଣ୍ଡିଆ ମାରୁଛେ, ଆଶିଷ ମାଗୁଛେ, ତାଙ୍କଠୁ ବର ମାଗୁଛେ, ସେ ତାଙ୍କୁ କେମିତି ଆମେ ଚୋବେଇବା? ହେଲା କି? ତ ଢୋକିବା ନ ଚୋବେଇକିରି ତୁଳସୀ ପତ୍ର। ସାର୍ ବି ଢୋକୁଛନ୍ତି, କିଛି ଅସୁବିଧା ନାହିଁ। ଛୋଟ ଛୋଟ ଟିକେ ପତ୍ର ହେଲେ ଟିକେ ଭଲ। ଆଉ କ'ଣ, ବଡ଼ ବଡ଼ ପତ୍ର ହେଲେ ଗୋଟେ ଗୋଟେ କରି ଢୋକିବା ଆଉ ପାଣି ସହ। ହଉ, ଢୋକିବା ଦ୍ୱାରା ଏହାର ଆଉ ଗୋଟେ ଲାଭ ମଧ୍ୟ ହେଇଥାଏ। ଅଲଗା ଲାଭ କ'ଣ? ଥଣ୍ଡା, ଯେଉଁ ଗଳା ଜନିତ ରୋଗ ମଧ୍ୟ ଭଲ ହେଇଥାଏ। ଟନସିଲ୍ ଫନସିଲ୍ ଯାହା ବଢ଼ିଥିବ ଯାହାର, ହଁ କି, ସେ ତୁଳସୀ ପତ୍ର ଯେତେବେଳେ ଘଷି ହେଇକି ଯିବ ସେ ଗଳା ଦିହରେ, ତେଣୁ ସେ ଗଳା ଜନିତ ରୋଗ ମଧ୍ୟ ଭଲ ହେଇଥାଏ। ବୁଝିଲ କି? ମନେ ରଖିଲ କି ପିଲେ? ଓକେ। ଖାଲି ଶୁଣିଲେ ହେବନି, କରିବାକୁ ପଡ଼ିବ। ଖାଲି କଲେ ହେବନି, ତାକୁ ଜଣେଇବାକୁ ପଡ଼ିବ। ଭଲ ଜିନିଷ ଜାଣିଲେ ଅନ୍ୟକୁ ଜଣେଇବା। ଆଉ ଉପରେ ଉପରେ ଜଣେଇବନି। ହେ ଲୋ, ହେ ଆଲୋ, ହେ ଶୁଣିଲୋ, ମୁଁ ଗୋଟେ ଭଲ ଜିନିଷ ଜାଣିଛି ଲୋ, ତୋତେ କହିବି ଲୋ। ସିଏ ଯାଉଥିବ ବସ୍କୁ ଦୌଡ଼ି ଦୌଡ଼ିକି, ତୁ ତାକୁ ଅଟକିକି ଭଲ ଜିନିଷ କହିବୁ, ସେ ଶୁଣିବ କି? ଆ ରହ ବା, ଭଲ ଜିନିଷ। ଯାହାର ଆଗ୍ରହ ଥିବ ତାକୁ କହିବ, ହଇ କି? ଆଗ୍ରହ ନଥିବା ଲୋକକୁ କହିବ ନାହିଁ। ଭଲ ଜିନିଷ କହିଲେ ବି ତାକୁ ଖଟା ଲାଗିବ। ତ ତୁଳସୀ ପତ୍ର ମହୁ ଖାଇଲେ ମଧ୍ୟ ଆମର ଥଣ୍ଡା ଭଲ ହୋଇଥାଏ, କି? ଗରମ ଜନିତ ଥଣ୍ଡା କେମିତି ଭଲ ହୋଇଥାଏ? ଥଣ୍ଡା ଦୁଇ ପ୍ରକାର। ମୁଣ୍ଡରେ ପାଣି ଜମିଲେ ଥଣ୍ଡା ହେଇଥାଏ, ଆଉ ଯଦି ଦେହରୁ ଆମର ଦେହ ଗରମ ଅଛି, ଝାଳ ବହୁଛି, ଆମେ ପାଣି ପିଇଦେଲେ କି ଗାଧୋଇ ପଡ଼ିଲେ, ଯଦି ପାଣି ପିଇଦେଲେ ଥଣ୍ଡା ହେଇଯିବ, ଯଦି ଗାଧୋଇ ପଡ଼ିଲେ ଜ୍ୱର ହେଇଯିବ। କାହିଁକି? ତାର ମଧ୍ୟ କାରଣ ଅଛି। ମନେକର ତାୱା ତାତିଛି, ଆମେ ପାଣି ପକାଇ ଦେଉଛେ, କ'ଣ ହେଉଛି? ସେମିତି ବଡି ସହିତ ରିଆକ୍ସନ୍ ଗୋଟେ ହେଇଥାଏ, ପ୍ରତିକ୍ରିୟା ସୃଷ୍ଟି ହେଇଥାଏ, ହେଲା କି? ଓକେ, 2 ଗଲା 3ରେ। ତ ସନ୍ଧ୍ୟା ସମୟରେ ଆମେ ତୁଳସୀ ଗଛ ମୂଳରେ ଗୋଟେ ଘିଅ ଦୀପ ଦେଇକରି ମୁଣ୍ଡିଆଟେ ମାରିବା। ଆମର ଯାହା ମନସ୍କାମନା ଅଛି, ଚାହିଁଲେ ମଧ୍ୟ ମାତାଙ୍କୁ ଯଦି ଆମେ ସେମିତି ଭାବରେ ଡାକିଲେ, ତାହେଲେ ସେ ମଧ୍ୟ ଶୁଣିବେ। କାହାର ରୋଗ ବିରୋଗ ହେଇଥାଉ କି ଆମର ଭଲ ପାଠ ଦରକାର, ଏଇଭଳି ଭାବରେ ଆମ ମାତାଙ୍କୁ ମନସ୍କାମନା ମାଗିଲେ ମଧ୍ୟ ପୂରଣ ହୋଇଥାଏ। ଇଏ ଥିଲା ତୁଳସୀ କଥା। ଆଉ ତୁଳସୀର ଆଉ ଗୋଟେ ଉପକାରିତା, ତୁଳସୀ କଥା ପଡ଼ିଛି କହିଦେବା। ତୁଳସୀ ମାଳି ଯଦି ଆମ ପାଖରେ ଥାଏ ବା ବେକରେ ପଡ଼ିଥାଏ, କୌଣସି ଭୂତ ପ୍ରେତ ଆମକୁ ପାଖ ମାଡ଼ିପାରିବେ ନାହିଁ, ଆସିବେ ନାହିଁ, ହଁ କି? ଆଉ ଯଦି ମୃତ୍ୟୁ ସମୟରେ, ମଣିଷର ମୃତ୍ୟୁ ସମୟରେ ତୁଳସୀ ମାଳି ପଡ଼ିଛି, ତାହେଲେ ଆମେ ଆମ ପାଖକୁ ବା ସେ ଲୋକର ଆତ୍ମା ପାଖକୁ ଯମଦୂତ ମାନେ ଆସିପାରିବେ ନାହିଁ। ତାମାନେ ସେ କୁଆଡ଼ିକି ଯିବ? ସେ ଆତ୍ମା ସ୍ୱର୍ଗକୁ ଯିବ। ତୁଳସୀରେ ଏତେ ମାହାତ୍ମ୍ୟ ଅଛି, ହଁ କି ପିଲାଏ? ତ ଇଏ ଥିଲା ତୁଳସୀ କଥା। ତାପରେ ଯିବା ଆମର ଅଶ୍ୱତ୍ଥ ବୃକ୍ଷ ବା ଓସ୍ତ ବୃକ୍ଷ। ଓସ୍ତ ବୃକ୍ଷର ସେମିତି ବହୁତ ଗୁଡ଼ିଏ ଉପକାରିତା ଅଛି, ଆମେ ଦେଖିବା ଆମ ପାଠ ସହିତ। ସେମିତି ଓସ୍ତ ଗଛ ମୂଳେ ଆମେ ପାଣି ଦେବା ସବୁଦିନ, ସେଇଭଳି ଭାବରେ ଗଙ୍ଗାଙ୍କୁ ଆବାହନ କରିବା, ଡାହାଣ ପଟୁ ବୁଲିକି ଦେବା। ଡାହାଣ ପଟୁ ବୁଲିଲେ ଆମର ଦୁଇଟା ଲାଭ ହେବ। ଏକରେ ତୁଳସୀ ଓସ୍ତ ଗଛ ବୃକ୍ଷକୁ ପରିକ୍ରମା ହେଇଗଲା, ଦୁଇରେ ଗଛକୁ ଆମେ ପାଣି ଦେଲେ। ଆମ ଶାସ୍ତ୍ର ଅନୁସାରେ ଓସ୍ତ ବୃକ୍ଷରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବାସ କରନ୍ତି, କି ଭଗବାନ ନିଜେ ମଧ୍ୟ କହିଛନ୍ତି ଗୀତାରେ। ତେଣୁ ଆଉ ଗୋଟେ ଜଳ ଦାନ କରିବା ଦ୍ୱାରା ମଧ୍ୟ ଲାଭ ହୋଇଥାଏ। କ'ଣ? ତୁଳସୀ ସରି ଓସ୍ତ ଗଛ ଚେର ଦେଇକରି ଯେଉଁ ପାଣିଟା ଭିତରକୁ ଯାଏ, ସେ ଭୂତଳ ଜଳକୁ ସେ ପରିଷ୍କାର କରିଥାଏ। ଆମେ ଜାଣୁ, ପାଠ ପଢ଼ୁଛେ ବିଜ୍ଞାନରେ, ବହୁତ ଭାବରେ ଭୂତଳ ଜଳ କେମିତି ଦୂଷିତ ହେଇ ଚାଲିଛି, ହେଲା କି? ତ ଦୂଷିତ ଜଳକୁ ଆମେ ଏହିପରି ଭାବରେ ପ୍ରାକୃତିକ ଉପାୟରେ ଶୁଦ୍ଧ କରିପାରିବା। କ'ଣ ନା ଖାଲି ଓସ୍ତ ଗଛ ମୂଳେ ପାଣି ଦେବା ଦ୍ୱାରା। ଠିକ୍ ଅଛି। ତାପରେ ଦକ୍ଷିଣ ପଟୁ ଆମେ ପରିକ୍ରମା କଲେ, ଶାସ୍ତ୍ର ଅନୁସାରେ ଆମେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ପରିକ୍ରମା କଲେ। ତ ଆମେ ଭକ୍ତି ଅନୁସାରେ ମଧ୍ୟ ତୁଳସୀ ବୃକ୍ଷକୁ ଯେମିତି ମାନସିକ ମାଗିପାରିବା, ଓସ୍ତ ଗଛକୁ ମଧ୍ୟ ସେମିତି ମାଗିପାରିବା। ଆଉ ଓସ୍ତ ଗଛ ମୂଳେ ବସିଲେ, ରୋଗୀ ବସିଲେ ବହୁତ ଆରୋଗ୍ୟ ଲାଭ ହୋଇଥାଏ, କାରଣ ଅକ୍ସିଜେନ୍ ବହୁ ପରିମାଣରେ ଓସ୍ତ ଗଛ ଛାଡ଼ିଥାଏ ଦିନରେ। ଆଉ ରୋଗ ଆରୋଗ୍ୟର ମୂଳ ଜିନିଷ ହେଉଛି ଅକ୍ସିଜେନ୍। ଆମ ପ୍ରାଣାୟାମ କରିବା ଦ୍ୱାରା, ଆମେ ଜାଣିଛେ, ପ୍ରାଣାୟାମ କରିବା ଦ୍ୱାରା ଶରୀର ସୁସ୍ଥ ରହିଥାଏ। କେମିତିକା? ତା'ର ମୂଳ ଜିନିଷ ହେଉଛି ଯେତେ ପ୍ରାଣାୟାମ କରିବା ଦ୍ୱାରା ଆମେ ବହୁ ବହୁ ପରିମାଣର ଅକ୍ସିଜେନ୍ ଆମ ଶରୀର ଭିତରକୁ ଯାଇଥାଏ। ଅକ୍ସିଜେନ୍ ଗଲେ କ'ଣ ହୁଏ ନା ଆମର ବଡ଼ିର ସେଲ୍ ଗୁଡ଼ାକ ସବୁ ଆକ୍ଟିଭ୍ ରହିଥାନ୍ତି। ତ ସେଲ୍ ଆକ୍ଟିଭ୍ ରହିଲା ମାନେ ଆମ ଶରୀର ସୁସ୍ଥ ରହିଲା, ମନ ମଧ୍ୟ ସୁସ୍ଥ ରହିଲା। ତ ପାଠ ପଢ଼ାରେ ସେଇଟା ମଧ୍ୟ ସାହାଯ୍ୟ କରିବ। ଠିକ୍ ଅଛି। ଓସ୍ତ ଗଛ ମୂଳେ କୌଣସି ଆମର ଦେବଦେବୀଙ୍କର ଫଟୋ ରଖି ପୂଜା କଲେ ମଧ୍ୟ ସେ ଶୀଘ୍ର ଶୁଣିଥାନ୍ତି ବୋଲି ଶାସ୍ତ୍ର କହିଥାଏ, ହେଲା କି? ଦେବତାମାନେ ଏତେ ସହଜରେ ଶୁଣନ୍ତିନି। ସେତିକି ଭକ୍ତି ହେଲେ ଯାଇକରି ଠାକୁରଙ୍କ ପାଖରେ ବାଜିବ ତୁମ କଥା। ଆମେ ଯିବା ଆଜି ଶିବ ମନ୍ଦିରକୁ, ମୁଣ୍ଡିଆଟା ମାରିଦେବା, ପ୍ରଭୁ ଚାକିରି ହେଇଯାଉ, ହେଇଯିବ? ସମସ୍ତେ ତାହେଲେ ତ ମୁଣ୍ଡିଆଟେ ମାରି ଦିଅନ୍ତେ ଦିନେକରେ, ତା ପରଦିନ ସବୁ ଗୋଟେ ଗୋଟେ ବଡ଼ ବଡ଼ ଚାକିରିଆ ହେଇଯାଆନ୍ତେ। ବେକାରୀ କାହିଁ ବଢ଼ନ୍ତା କି? ବଢ଼ନ୍ତା କ'ଣ? ବଢ଼ନ୍ତାନି। ସେତିକି ଭକ୍ତି ହେଲେ କନେକ୍ସନ୍ ଲାଗିବ ଆମର ସେଠି। ତ ଶାସ୍ତ୍ର କହେ ଯେ ଓସ୍ତ ଗଛ ମୂଳେ ଫଟୋ ରଖି ପୂଜା କଲେ ସେ ଯେଉଁ ଦେବତାଙ୍କୁ ସେ ଶୀଘ୍ର ତାଙ୍କ ପାଖରେ ପହଞ୍ଚି ଯାଇଥାଏ। ସବୁ ଆମର ହେଉଛି ଭାବର କଥା, ଆମେ ଯଦି ଭାବରେ ଡାକିବା ସେଇଟା ହେଉଛି ମୂଳ ଜିନିଷ। ଓସ୍ତ ଗଛକୁ ମଧ୍ୟ ଜଣାଇଲେ ତାହା ସିଏ ମଧ୍ୟ, ଯେହେତୁ ଶାସ୍ତ୍ର ଆମର କହେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବାସ କରନ୍ତି, ତ ଓସ୍ତ ଗଛକୁ ନିଜର ଦୁଃଖ ଜଣାଇଲେ ମଧ୍ୟ ପହଞ୍ଚି ଯାଇଥାଏ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ପାଖରେ। ଆହୁରି କିଛି ଔଷଧୀୟ ଅନେକ ଗୁଣ ଅଛି, ଆମେ ପରେ ଆଲୋଚନା କରିବା। ଓସ୍ତ ଗଛ ଜାଣିଲେ କେମିତି ଆମର ପାଠ ସହିତ ମଧ୍ୟ ଯାହା ଆମର ସମ୍ପୃକ୍ତ ବା ଲିଙ୍କ ରହୁଛି, ଆମର ସ୍ମରଣ ଶକ୍ତି ସହିତ ପାଠ କେମିତି ଭଲ ହେବ ସେଇ ବିଷୟରେ ଆମେ ଆଲୋଚନା କରୁଛେ। ତୁଳସୀ ବୃକ୍ଷ ବିଷୟରେ ଆଲୋଚନା କଲେ, ଓସ୍ତ ବୃକ୍ଷ ବିଷୟରେ ଆଲୋଚନା କଲେ। ଗୋମାତା, ଦେଶୀ ଗାଈ, ଗାଈ ଦେହରେ ଆମେ 33 କୋଟି ଦେବତା ବାସ କରନ୍ତି ବୋଲି ଆମ ଶାସ୍ତ୍ର କହେ। ତେଣୁ ଗୋମାତାଙ୍କୁ ପ୍ରଦକ୍ଷିଣ କରିବା ଦ୍ୱାରା, ପ୍ରଦକ୍ଷିଣ ବୋଲି ଚାରିପଟେ ବୁଲିବା ହାତ ଯୋଡ଼ିକି, ମଧ୍ୟ ଆମକୁ ଅନେକ ଶକ୍ତି ମିଳିଥାଏ। ଏବଂ ଆମ ଯଦି ଆମେ ପାଠ ମାଗିବା, ଭଲ ପାଠ ଚାହୁଁଛେ, ତାହେଲେ ମଧ୍ୟ ମିଳିଥାଏ ବୋଲି ଆମ ଶାସ୍ତ୍ର କହେ। ଯେ କେବଳ ଦେଶୀ ଗାଈ, ଜର୍ସି ନୁହଁ କି ଶଙ୍କର ଜାତୀୟ ଗାଈ ନୁହଁ। ଠିକ୍ ଅଛି ବୋଲେ ଗୋମାତାର ଆହୁରି ମଧ୍ୟ ବହୁତ ଉପକାର ଅଛି। ସେ ଆମେ ପାଠ ବିଷୟରେ ଆଲୋଚନା କରୁଛେ। ନେକ୍ସଟ ଯିବା, ଆମର ପିତା ମାତା ବା ବୟସ୍କ ବ୍ୟକ୍ତିଙ୍କ ଦ୍ୱାରା ଆଶୀର୍ବାଦ ମଧ୍ୟ ଆମର କାମ ଦେଇଥାଏ। ଆମେ ଯେତେବେଳେ ପ୍ରଣାମ କରିଥାଉ ନଇଁକିରି, ଆମ ବୟସ୍କ ଲୋକ ଯେତେବେଳେ ଆମ ପିଠିରେ ହାତ ଥାପୁଡ଼େଇଥାନ୍ତି, ଯାହା ଆଶୀର୍ବାଦ ସେ ଦିଅନ୍ତି, ବୁଢ଼ାଟେ ହେଇଥା କି ବୁଢ଼ୀଟେ ହେଇଥା, ଯାହା ଦିଅନ୍ତି, ସେ ଯେଉଁ ପିଠିରେ ଥାପୁଡ଼େଇଥାନ୍ତି ତା ଦ୍ୱାରା ଆମର ରୋଗ ପ୍ରତିରୋଧକାରୀ ଶକ୍ତି ବଢ଼ିଥାଏ ଏକରେ, ଦୁଇରେ ଆମର ଆସୁଥିବା ବିପଦ ମଧ୍ୟ କଟିଥାଏ, ତିନିରେ ଆମର ସେଇଟା ପାଠର ସ୍ମରଣ ଶକ୍ତିରେ ମଧ୍ୟ ସାହାଯ୍ୟ କରିଥାଏ। ପଜିଟିଭ୍ ମାନେ ଏତେ ପାୱାର ଅଛି। ଭଉଣୀମାନଙ୍କ ଦ୍ୱାରା ଆମର ଯେଉଁ ରକ୍ଷାବନ୍ଧନ ହେଇଥାଏ, ଭଉଣୀମାନେ ବାନ୍ଧିଥାନ୍ତି ରାକ୍ଷୀ, ସେ ରାକ୍ଷୀର ମଧ୍ୟ ଅନେକ ପାୱାର ଅଛି। ସେ ରକ୍ଷାବନ୍ଧନ ଦ୍ୱାରା, ସେ ରାକ୍ଷୀର ସୂତା ଦ୍ୱାରା, ସେ ଡୋରି ଦ୍ୱାରା, ସେ ଯେଉଁ ସ୍ନେହର ବନ୍ଧନ ଦ୍ୱାରା ମଧ୍ୟ ଅନେକ ଆମର କୁଦୃଷ୍ଟି କଟିଥାଏ, ଆଉ ଆସୁଥିବା ଆଗକୁ ବିପଦ ମଧ୍ୟ କଟିଯାଏ। ଆମ ସଂସ୍କୃତି, ଆମ ପରମ୍ପରାରେ ଅନେକ ଜିନିଷ ଅଛି ଆମେ ଜାଣୁନା କିନ୍ତୁ, ହଁ କି? ତ ଯଦି ଆମେ ଏବେ ସବୁଦିନ କ'ଣ କରିବା, ସକାଳୁ ଉଠିଲେ ପ୍ରଣାମ କରିବା, ଘରେ ଯଦି ବୟସ୍କ ବାପା ମା' ଅଛନ୍ତି ତାଙ୍କୁ କହିବା ପିଠିରେ ଆମର ଥାପୁଡ଼ା ବୋଲି 4 ଥର 5, 4-5 ଥର ଲେଖା ଥାପୁଡ଼ାଟା ଏମିତିକା। ଯଦି ନ ଥାପୁଡ଼ନ୍ତି ତୁମେ କହିବ ଥାପୁଡ଼େଇ ଦିଅ ଟିକେ, କାରଣ ସିଏ ଯେଉଁ ସ୍ନେହର ସହ ଥାପୁଡ଼ୁଥିବେ, ସେ ଯେଉଁ ଭାବଟା କ୍ରିଏଟ୍ ହେଲା, ସେ ଭାବଟା ଫ୍ଲୋ ହୋଇଥାଏ, ମାନେ ପ୍ରବାହିତ ହୋଇଥାଏ ଆମ ଶରୀର ଭିତରେ। ଶରୀର ଅସୁସ୍ଥ ରହିଲେ, ଦେହ ହାତ ମୁଣ୍ଡ ବିନ୍ଧା ହେଉଥିଲେ ଆମେ କ'ଣ କରୁ, ଟିକେ ମୁଡାମୁଡ଼ି କରିଦେଲେ ଚାଙ୍ଗା ହେଇଯାଏ, ଶରୀର ସୁସ୍ଥ ହେଇଯାଏ ନା ନାଇଁ? ମେଡ଼ିସିନ ଆବଶ୍ୟକ ହୁଏନି। କେମିତି ହୁଏ? କାରଣ ଆମ ହାତରୁ, ଆମ ପାଦରୁ ସବୁବେଳେ ବାହାରୁଛି ଇଲେକ୍ଟ୍ରିକାଲ ତରଙ୍ଗ ବାହାରୁଛି। ଖାଲି ପାଦ, ଆମେ ଖାଲି ପାଦରେ ଦେଇଛେ ତଳେ, ଆମ ଦେହରୁ ଏନର୍ଜି ଯାଉଛି ତଳକୁ। ହାତର ପାପୁଲି, ପାଦ ତଳ। ସେଥିପାଇଁ ବୟସ୍କ ଲୋକଙ୍କୁ ପ୍ରଣାମ କରିବା ସମୟରେ ପାଦ ଛୁଇଁକିରି ପ୍ରଣାମ କରାଯାଏନି, ଆମ ଶାସ୍ତ୍ର ମନା କରୁଛି। ଯେତେ ଯେତେ ଆମେ ପାଦ ଛୁଇଁକି ପ୍ରଣାମ କରିବା ବୟସ୍କ ଲୋକଙ୍କୁ, ତାଙ୍କର ଆୟୁ ସେତେ ସେତେ ହ୍ରାସ ହେବ। ତାଙ୍କ ଆୟୁ ହ୍ରାସ ହେବ, ଆମ ଆୟୁ ବଢ଼ିବ। ଆମେ ପାଦ ଛୁଇଁ ପ୍ରଣାମ କଲେ ଆମର ଲାଭ, କିନ୍ତୁ ତାଙ୍କର ଲସ୍। ବିଶେଷ କରି ବୁଢ଼ା ଆଙ୍ଗୁଠି ତ ଜମାରୁ ନୁହଁ, ବୁଢ଼ା ଆଙ୍ଗୁଠି ଦ୍ୱାରା ବେଶୀ ପାୱାର ବାହାରିଥାଏ। ବୁଢ଼ା ଆଙ୍ଗୁଠି ହେଲା କି ମନେ ରହୁଛି? ଶୁଭୁଛି ତ? ଆଉ ଭୁଲିଗଲେ ପୁଣି ଆଉ ଥରେ ଶୁଣିଦେବ, ଆଉ ରିପିଟ୍ କରିବ। ଠିକ୍ ଅଛି। ଦେନ୍ ବ୍ରାହ୍ମୀ ପତ୍ର ବା ହାତୀ ଖୋଜିଆ ପତ୍ର ମଧ୍ୟ ବୋଲି କୁହାଯାଏ। ହାତୀ ଖୋଜିଆ ପତ୍ର ଡେମ୍ଫ ସହ ଛିଡ଼ାଇ ତାକୁ ଗୁଡ଼ ସହ ଚୋବେଇ ଗ୍ଲାସ୍ ପାଣିଟେ ଠୁଙ୍କି ଦେବା ସକାଳୁ ସକାଳୁ, ହେଲେ ତା 28-30 ପ୍ରକାର ରୋଗ ତା ଦେହରୁ ଭଲ ହୋଇଥାଏ। ସ୍ମରଣ ଶକ୍ତି ପାଇଁ ତ କାମ ଦେଇଥାଏ, ତା ବାଦ ପେଟର ଯାବତୀୟ ରୋଗ, କୁରୁମି, ହେଲା କି ଝାଡ଼ା ସଫା ପାଇଁ, ଗ୍ୟାଷ୍ଟ୍ରିକ୍ ପାଇଁ ସେଥିପାଇଁ କାମ ଦେଇଥାଏ ଭଲ। ଦେନ୍ ସ୍ମରଣ ଶକ୍ତି ବଢ଼ିବା ପାଇଁ ଆଉ କେତେଟା ଜିନିଷ ଆମେ ଆଲୋଚନା କରିବା। ପ୍ରାଣାୟାମ କରିବା ଦ୍ୱାରା ମଧ୍ୟ ସ୍ମରଣ ଶକ୍ତି ବଢ଼ିଥାଏ। ତ୍ରାଟକ କରିବା ଦ୍ୱାରା ମଧ୍ୟ ସ୍ମରଣ ଶକ୍ତି ବଢ଼ିଥାଏ। ଏ ତ୍ରାଟକ କରିବା କେମିତିକା? ତ୍ରାଟକ ବିଭିନ୍ନ ଉପାୟ ଅଛି ତ୍ରାଟକ କରିବାର। ସବୁଠୁ ବେଷ୍ଟ ହେଉଛି ଆମେ ଆମର ଯିଏ ପ୍ରିୟ ଠାକୁର ବା ଠାକୁରାଣୀ ତାଙ୍କର ମୂର୍ତ୍ତି ରଖିବା। ଆମେ ଯେଉଁଠି ବସୁଛେ, ଆମେ ସେଇ ସିଧାରେ ଯେମିତି ଠାକୁରଙ୍କର ବା ଠାକୁରାଣୀଙ୍କର ମୂର୍ତ୍ତି ରହେ, ସେ ମୂର୍ତ୍ତି ରଖିକିରି ଆମେ ତାଙ୍କର ଏଇ ଭ୍ରୁକୁଟିକୁ ଦେଖିବା, ଯେଉଁଠି ଆମେ ତିଲକ ଲଗାଉଛେ। କେମିତି ଦେଖିବା? ପୁରା ବଡ଼ ବଡ଼ ଆଖି କରି ଚାହିଁବାନି କି ପୁରା ଆଖି ମୁଜିକିରି ବସିକି ଧ୍ୟାନ କରିବାନି। ଆଖି ପୁରା ଖୋଲା ରହିବନି କି ଆଖି ପୁରା ମୁଜା ରହିବନି। ଯେତିକି ସମୟ ଆମେ ବସିପାରୁଛେ, ଆସ୍ତେ ଆସ୍ତେ ସମୟ ବଢ଼େଇବା। ଠିକ୍ ଅଛି? ହେଲେ ଆସ୍ତେ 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 ସେଠୁ ପାୱାରଟା ଆସିବ ଆମ ଶରୀରକୁ, ଆମେ ଅନୁଭବ କରିବା। କିଛି ଦିନ ଗଲା ପରେ ସେଠି ଗୋଟେ ଆଲୋକ ବାହାରୁଛି। ଆଲୋକ ବାହାରି ଆସ୍ତେ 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 ଆମ ବଡି ଭିତରେ ପ୍ରବେଶ କରିବ। ଆମ ଭିତରେ ପରିବର୍ତ୍ତନ ହେଉଥିବ, କିନ୍ତୁ ଆମେ ନିଜେ ଜାଣିପାରୁନଥିବା। ଆମ ପାଖ ପିଲା, ଆମ ପାଖ ଯାହା ସହିତ ମିଶୁଛେ, ଯାହା ସାଙ୍ଗ ଚଳୁଛେ, ସେମାନେ ଜାଣିପାରୁଥିବେ ତମ ଭିତରେ କ'ଣ ପରିବର୍ତ୍ତନ ହେଉଛି। ତମେ ନିଜେ କିନ୍ତୁ ଜାଣିପାରୁନଥିବ। ତ ଇଏ ଥିଲା ସ୍ମରଣ ଶକ୍ତି ବଢ଼ିବା ପାଇଁ କେମିତି କ'ଣ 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 କଲେ ସ୍ମରଣ ଶକ୍ତି ଆମେ ବଢ଼ିଥାଏ। ପାଠ ପଢ଼ିବାର ଆଉ କିଛି ଟେକ୍ନିକ୍ ଆଲୋଚନା କରିନେବା। ପାଠ ପଢ଼ିବା ଉପଯୁକ୍ତ ସମୟ ହେଉଛି ସକାଳ ଭୋର ସମୟ। ସୂର୍ଯ୍ୟୋଦୟ ପୂର୍ବରୁ ଉଠିଲ, ଉଠିକିରି ନିତ୍ୟକର୍ମ ସାରିଲ। ନିତ୍ୟକର୍ମ ସାରି ପାଠ ପଢ଼ିବା ପୂର୍ବରୁ ସବୁବେଳେ ମନେ ରଖିଥିବ, ଟିକେ ପ୍ରାଣାୟାମ କରିବା ଦ୍ୱାରା ପାଠଟା ଆମର ଶୀଘ୍ର କ୍ୟାଚିଂ ହେଇଥାଏ। ଶୀଘ୍ର ଆମେ ତାକୁ ଧରିପାରୁଥାଉ, ବୁଝିପାରୁଥାଉ। ଆମକୁ ବାରମ୍ବାର ଆଉ ପଢ଼ିବାକୁ ପଡ଼େ ନାହିଁ ବୁଝିବା ପାଇଁ। ତ ସବୁବେଳେ ପଢ଼ିବା ପୂର୍ବରୁ ପ୍ରାଣାୟାମ, ଶୋଇକିରି ଉଠିଲା ପରେ ପଢ଼ିବା ଦ୍ୱାରା ଆମର ଶୀଘ୍ର ମଧ୍ୟ ବୁଝି ହେଇଥାଏ, ମନେ ହେଇଥାଏ, ଶୋଇକି ଉଠି ପଢ଼ିବା। ତ ସକାଳ ନିତ୍ୟକର୍ମ ସାରି ଆମେ ପ୍ରାଣାୟାମ କରି ପାଠ ପଢ଼ି ବସିଲେ, ପ୍ରତି ଘଣ୍ଟାକରେ ଗୋଟେ ମିନିଟ୍ କି 2 ମିନିଟ୍ ହେଉ ପଛେ, ମ୍ୟାକ୍ସିମମ୍ ହେଲେ 5-10 ମିନିଟ୍ ରିଲାକ୍ସ ଦେବା ବଡ଼ିକି। ଘଣ୍ଟାଟେ ପଢ଼ିଲେ ବା ଲେଖା ଲେଖି ଯାହା କରିବା କଥା କଲେ, ବଡ଼ିକି 5 ମିନିଟ୍ ରିଲାକ୍ସ ଦେବା ମାନେ ଆମେ ଗପିବାନି କାହା ସହିତ। ଯେତେ ମନେ ରଖିଥାଅ, ଯେତେ ବକର ବକର ହେବା, ସେତେ ମେମୋରି ଲସ୍। ବାକ୍ ଶକ୍ତି ବୋଲି କୁହାଯାଏ ଗୋଟେ। କଥା କହିବା ଦ୍ୱାରା ଆମ ଶରୀରର ଶକ୍ତି ନଷ୍ଟ ହେଉଛି। ଯେମିତି ଶ୍ରମ କରିବା ଦ୍ୱାରା ଆମ ଶରୀରର ଶକ୍ତି ନଷ୍ଟ ହୋଇଥାଏ, ବହୁତ ସମୟ ଆମେ ପରିଶ୍ରମ କରିବା ଦ୍ୱାରା ହାଲିଆ ହୋଇ ପଡ଼ିଥାଉ, ସେମିତି ବହୁତ ସମୟ ବକ୍ ବକ୍ ଦ୍ୱାରା ମଧ୍ୟ ଆମେ ହାଲିଆ ହୋଇପଡ଼ୁ, ଶରୀର ମଧ୍ୟ ଶକ୍ତି ନଷ୍ଟ ହୋଇଥାଏ। ତେଣୁ ଯେଉଁ ରେଷ୍ଟ ନେବା, ବିଶ୍ରାମ ନେବା, ଘଣ୍ଟା ପରେ ବିଶ୍ରାମ ନେବା ହିସାବରେ ଆମେ ଗପିବାନି କାହା ସାଙ୍ଗରେ, ଧୀରେ ବସିବା। ଠିକ୍ ଅଛି? ବସିବା ସମୟରେ ଆମେ କିଛି ଆସନ ମଧ୍ୟ ରେ ବସିଲେ ଭଲ। ପଦ୍ମାସନ, ସାଧାରଣ ଆସନ ପଦ୍ମାସନ ବସିକି ପଢ଼ିଲେ ଭଲ। ନହେଲେ ବଜ୍ରାସନରେ ବସିପାରିବା। ଏ ବଜ୍ରାସନଟା ହେଉଛି ଗୋଟିଏ ଏକମାତ୍ର ଆସନ ଯେଉଁଟାକି ଆମେ ଖାଇସାରିଲା ପରେ ମଧ୍ୟ କରିପାରିବା। ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ରୋଗ ହେଉଛି, ଖାଦ୍ୟ ଠିକ୍ ଠିକ୍ ହଜମ ହେଉନାହିଁ, ସେମାନେ ମଧ୍ୟ ଖାଇକି ବଜ୍ରାସନରେ ବସିଲେ ଗ୍ୟାଷ୍ଟ୍ରିକ୍ ଦୋଷ ଆସ୍ତେ ଆସ୍ତେ ଦୂର ହୋଇଥାଏ ଆଉ ଶରୀର ଷ୍ଟ୍ରଙ୍ଗ ରହିଥାଏ। ଏ ଗୋଟିଏ ଆସନ। ତେଣୁ ପଢ଼ିବା ସମୟରେ ଆମର ବଜ୍ରାସନ ବସି ମଧ୍ୟ ପଢ଼ିପାରିବା। ଆଉ ଗୋଟେ ଜିନିଷ ମନେ ରଖିବେ, ହଁ, ମେରୁଦଣ୍ଡ ଉପରେ ସବୁବେଳେ ଧ୍ୟାନ ଦେଉଥିବା। ମେରୁଦଣ୍ଡ ସହିତ ଆମର ସ୍ମରଣ ଶକ୍ତିର ଲିଙ୍କ ଅଛି, ସମ୍ପର୍କ ଅଛି। ମେରୁଦଣ୍ଡ ସବୁବେଳେ ଆମର ସିଧା ହେଉଥିବା ଦରକାର। ସେଥିପାଇଁ ଯାହାକୁ ଯେତେବେଳେ ଆମେ ବାଡ଼ଉଛେ, ଯଦି କୌଣସି କେତେବେଳେ ରାଗ ବଶତଃ ଆମେ ପିଟି ଦେଉଛେ କାହାକୁ, କିନ୍ତୁ ପିଠିକି କାହାକୁ ପିଟିବାନି। ନାଇଁ କି? ଆମର ପୁରୁଣା ପରମ୍ପରା ସମସ୍ତେ ଅଭ୍ୟାସ ଅଛି, ଯାହାକୁ ରାଗିଲେ ପିଠିକି ପିଲାଙ୍କୁ ଧୁମ୍ ଧୁମ୍ କରି ଛେଚି ଦିଅନ୍ତି। ସାର୍ମାନଙ୍କ କଥା କହୁନି, ଘରେ ବି, ଘରେ ବାପା ବୋଉ କାହାକୁ ରାଗିଲେ, କଥା କହିଲେ, ଶୁଣିଲାନି ସେ ପିଲାଟା, କ'ଣ କଲେ? ବେକଟାକୁ ନଇଁକିରି ଧୁମ୍ ଧୁମ୍ କରି ନାଚି ଦେଇଗଲେ ପିଠିକି ଧରିକି। ନାଇଁ କି? ତ ପିଠିକି ମାରିବାନି। ପିଚାକୁ ଜଙ୍ଘକୁ ଯେଉଁଠି ମାରିପାରିବେ, କିନ୍ତୁ ପିଠିକି ନୁହେଁ। ତେଣୁ ମେରୁଦଣ୍ଡ ଉପରେ ଧ୍ୟାନ ଦେଉଥିବା ଯେତେବେଳେ ବସିବା, ସେଇଭଳି ଆମର ମେରୁଦଣ୍ଡ ସେମିତି ସିଧା ହେଉଥିବା ଦରକାର। ଏକରେ ତ ପାଠ ଆମର ଭଲ ହେଲା, ସ୍ମରଣଶକ୍ତି ଷ୍ଟ୍ରଙ୍ଗ ରହିଲା। ଦୁଇରେ ବୟସ ଗଡ଼ିଲା ପରେ ଆଉ ଅଣ୍ଟା ଜନିତ ରୋଗ ହେବ ନାହିଁ। ବୟସ ବଢ଼ିଲା ପରେ ଅଣ୍ଟା ଆଣ୍ଠୁ ରୋଗ ହେଇଥାଏ, ତ ଅଣ୍ଟା ଜନିତ ରୋଗ ଆଉ ହେବନି। ମେରୁଦଣ୍ଡ ସିଧା କରୁଥିବା ଆମେ ଯେତେବେଳେ ପଢ଼ୁଛେ, ସେଇଭଳିଆ ଗୋଟେ ଛୋଟ ଡେସ୍କ ହଉ, ଚେୟାର ଟେବୁଲ୍ ଯଦି ଯାହାର ଥିବ ତ ଭଲ କଥା। ଆଉ ଚେୟାର ଯଦି ବସିବା, ଏ ପ୍ଲାଷ୍ଟିକ୍ ଚେୟାର ଅପେକ୍ଷା କାଠ ଚେୟାର ବେଷ୍ଟ। କାରଣ ପ୍ଲାଷ୍ଟିକ୍ ଚେୟାରରେ ଏମିତି ଢେଉ ଭଳିଆ ଖାଲ ଭଳିଆ ରହୁଛି ନାଇଁ କି, ଆମକୁ ନଇଁବାକୁ ପଡ଼ୁଛି, ଏମିତି ଅଣ୍ଟା ସିଧା ରହୁନି। କାଠ ଚେୟାର ଯଦି ନାହିଁ, ତଳେ ବସିଲେ ଡେସ୍କ ସେଇ ଅନୁସାରେ କରିଦେବା। ଆଗକାଳରେ ସବୁ ଡେସ୍କରେ ପଢ଼ା ହେଉଥିଲା, ଏବେ ତ ସବୁ ଆସ୍ତେ ଆସ୍ତେ ଉଠିଗଲାଣି। ସେଇଟା ତା'ର ଅଛି ସାଇଣ୍ଟିଫିକାଲ କଜ୍, ତୁମେ ଜାଣିଲ ବୈଜ୍ଞାନିକ କାରଣ କ'ଣ ସିଧା ହେଇ ବସିବାର। ଘରମାନଙ୍କ ଡେସ୍କ ହେଉଥିଲା, ଡେସ୍କରେ ପକେଇକି ଆମେ ସବୁ ଲେଖୁଥିଲୁ। ବୁଝିଲ ଏବେ କାରଣ କ'ଣ? ତାଙ୍କୁ ମନ୍ତ୍ର ଦିଆହେଇଛି, ଜୟ ମହାବୀର, ପାଖକୁ ଆସିବୁ ବଜେଇ ଦିଏ, ହାତରେ ହଉ ନହେଲେ ଗୋଡ଼ରେ ହଉ। ନାଚିରେ ନାଇଁ ମୋ ଡର କଣ? ଏକୁଟିଆ କି କେହି ନାହାନ୍ତି? ହଉ ହଁ, ଭାଇମାନେ ଯିବେ ଟିକେ ଛାଡ଼ିଦେବେ। ଆଉ ରେକର୍ଡ଼ିଂ ପୁରା ହେଉଛି, ରେକର୍ଡ଼ିଂ ହେଉଛି, ଶୁଣେଇବେ ଆପଣ ଆଉ ପିଲା ଟିପିବେ। ଆଉ ନମ୍ବର 1 ସରିଲାରେ ପିଲେ, ପଚ୍ ଦେଖ, ପୁଣି 2 ପଚ୍ ସରିଲା। ଓକେ, ହଁ, କ'ଣ କହୁଥିଲି? କେଉଁଠି ରହିଲି? ମେରୁଦଣ୍ଡ ଉପରେ ନାଇଁ କି? ହଁ, ଯଦି ନାହିଁ ତାହେଲେ ଏ ଯେଉଁ ଡବଲ୍ ପେଟି ନେଇଯିବା। ଡବଲ୍ ପେଟି ଭିତରେ ପେପର୍ ଫେପର୍ ରଖି, ପୁରୁଣା ପୁରୁଣା ଖାତା ଫାତା କ'ଣ ଅଛି ତା ଭିତରେ ଭର୍ତ୍ତି କରି ପ୍ୟାକ୍ କରିଦେବା, ଓଜନିଆ ହେଇଯିବ ସେ ନାଇଁ କି? ଜରିଟା ମାରିଦେବା ଉପରେ ତଳକିରି ବୋଲା, ତାପରେ ଥୋଇକି ଲେଖିବା। ନାହିଁ, ଘରେ ମାଣ୍ଡି କନ୍ଥା ଯାହା ଅଛି ସବୁ ତାପରେ ଚଉ ଚଉକି ଥୋଇଦେବା, ଉଚା ହେଇଯିବ, ତାପରେ ଥୋଇକି ପଡ଼ିବା। ହେଲା କି? ଲୁଗାପଟା ଯାହା ଅଛି, ନହେଲେ ଏତେ ଲେଖି ହେବନି ତା ଦେହରେ। ଲେଖିବା ପାଇଁ ଡେସ୍କ ହଉ, ନହେଲେ ଯେଉଁଟା କହିଲି କାର୍ଡ଼ବୋର୍ଡ଼ ପକେଇକି ଲେଖି ହେବ ତା ଦେହରେ। ଆଉ ଓକେ, ତାହେଲେ